ସ୍ନାୟୁରେ ଦୁର୍ବଳତା, ନର୍ଭ ବ୍ଲକେଜ୍ ଓ ହାତଗୋଡ଼ ବିନ୍ଧା, ଦବି ଯାଇଥିବା ଶିର ଏକଦମ ତୁରନ୍ତ ଠିକ୍ କରିଦେବ ଏହି ରାମବାଣ ଘରୋଇ ଉପାୟ। ବନ୍ଧୁଗଣ, ଶରୀରରେ ଅନେକ ଶିରା ପ୍ରଶିରା ଓ ସ୍ନାୟୁ ରହିଥାଏ। ଏଥିରେ ସଠିକ୍ ଭାବେ ରକ୍ତ ପ୍ରବାହ ହେବା ତଥା ଏହା ଉପରେ କୌଣସି କାରଣରୁ ଚାପ ନ ପଡ଼ିବା ଦ୍ୱାରା ଏହା ଭଲ ହୋଇ ରହିଥାଏ। ଯଦି କୌଣସି କାରଣରୁ ସ୍ନାୟୁ ଉପରେ ପ୍ରେସର ପଡ଼ିଥାଏ, ଏହା ସହିତ ସ୍ନାୟୁ ବ୍ଲକେଜ୍ ହୋଇଯାଇଥାଏ, ତେବେ ଏହାଦ୍ୱାରା ଶରୀରରେ ଅନେକ ପ୍ରକାରର ରୋଗ ଦେଖିବାକୁ ମିଳିଥାଏ, ଯେପରି ଆଣ୍ଠୁଗଣ୍ଠି ସମସ୍ୟା, ଅଣ୍ଟାରେ ଦରଜ ଓ ଦୁର୍ବଳ ଅନୁଭବ ହେବା। ଏହିପରି ଅନେକ ସମସ୍ୟା ଶରୀରରେ ପ୍ରକାଶ ପାଇଥାଏ। ସ୍ନାୟୁକୁ ଉପଯୁକ୍ତ କରି ରଖିବା ପାଇଁ ଏକ ଘରୋଇ ଉପଚାର ଆପଣ ଆଜି ଜାଣିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ମେଥି ଦାନାର ଆବଶ୍ୟକତା ପଡ଼ିବ। ମେଥି ଏକ ଏପରି ଉପାଦାନ ହୋଇଥାଏ, ଯେଉଁଥିରେ ରହିଥିବା ପୋଷକ ତତ୍ତ୍ୱ ଦ୍ୱାରା ଶରୀରର ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଶରୀରରୁ ଦୂରରେ ରଖିଥାଏ। ମେଥି ଦାନାର ସେବନ ଦ୍ୱାରା ଶରୀରରେ ଖରାପ କୋଲେଷ୍ଟ୍ରଲ୍ ଦୂର ହୋଇ ଭଲ କୋଲେଷ୍ଟ୍ରଲ୍କୁ ବୃଦ୍ଧି କରିଥାଏ। ଏହା ସେବନ ଦ୍ୱାରା ତ୍ୱଚାରେ ଏକ ଏପରି ଚମକ ଆସିଥାଏ, ଯାହାଦ୍ୱାରା ଚେହେରା ଗ୍ଲୋ କରିବା ଆରମ୍ଭ କରିଦେଇଥାଏ। ହାଡ଼ ଓ ସ୍ନାୟୁଜନିତ କୌଣସି ସମସ୍ୟା ଶରୀରରେ ରହିନଥାଏ। ତେବେ ମେଥି ଦାନା ଆପଣଙ୍କ ପାଇଁ ବହୁତ ମାତ୍ରାରେ ଉପକାରୀ ହୋଇଥାଏ। ଦ୍ୱିତୀୟ ସାମଗ୍ରୀ ରୂପେ ଡାଲଚିନିର ଆବଶ୍ୟକତା ପଡ଼ିପାରେ। ଡାଲଚିନି ମଧ୍ୟ ଶରୀର ପାଇଁ ପ୍ରଭାବଶାଳୀ ଉପାଦାନ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ପ୍ରଥମେ ଆପଣ ଏକ ଗ୍ଲାସ୍ ପାଣିରେ ଅଧ ଚାମଚ ମେଥି ଦାନାକୁ ପକାନ୍ତୁ। ସେଥିରେ 1 ଇଞ୍ଚ ଡାଲଚିନି ଖଣ୍ଡ ପକାନ୍ତୁ। ସକାଳୁ ଉଠି ସେହି ପାଣିକୁ ଅନ୍ୟ ଏକ ପାତ୍ରକୁ ଛାଣି ନିଅନ୍ତୁ। ରାତିରେ ଏହିସବୁ ଜିନିଷ ଭିଜା ହୋଇ ରହିଥିବା କାରଣରୁ ଏଥିରେ ଥିବା ସମସ୍ତ ପୋଷକ ତତ୍ତ୍ୱ ପାଣି ମଧ୍ୟକୁ ଚାଲି ଆସିଥାଏ। ସକାଳୁ ଉଠି ଖାଲି ପେଟରେ ଏହି ପାଣିକୁ ସେବନ କରିବା ଉଚିତ ହୋଇଥାଏ। ସେହି ପାଣିକୁ ସେବନ କରିସାରିଲା ପରେ ସେଥିରେ ଥିବା ଡାଲଚିନି ଖଣ୍ଡ ଓ ମେଥିକୁ କୁଟି କିମ୍ବା ଗ୍ରାଇଣ୍ଡର କରିଦିଅନ୍ତୁ। ପେଷ୍ଟ ଆକାରରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ସ୍ଥାନରେ ମଧ୍ୟ ଲଗାଇ ଉପଶମ ପାଇପାରିବେ। ତେବେ ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।